କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଅଷ୍ଟମ ବ୍ୟାକରଣ ପାଠର ତୃତୀୟ ଅଧ୍ୟାୟ ଶବ୍ଦ ବିଭାଗ ଆମେ ଆଲୋଚନା କରିବା। ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାକୁ ଶବ୍ଦ କୁହାଯାଏ। ଶବ୍ଦଟା ଗୋଟିଏ ଅକ୍ଷର ହେଇପାରେ କିମ୍ବା ଗୋଟିଏରୁ ଅଧିକ ଅକ୍ଷର ହେଇପାରେ। ସେମାନେ ଯଦି ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ, ତାକୁ ଶବ୍ଦ କୁହାଯାଏ। ଯେମିତିକି ଜଳର ଅର୍ଥ ପାଣି, ଯାହା ତରଳ, ସ୍ନାନଯୋଗ୍ୟ, ପାନଯୋଗ୍ୟ ଇତ୍ୟାଦି। ବତକର ଅର୍ଥ ଏକ ଜଳଚର ପ୍ରାଣୀ। ତେଣୁ ଏହି ଅକ୍ଷର ବା ଅକ୍ଷର ସମୂହର ଅର୍ଥ ଥିବାରୁ ଏଗୁଡ଼ିକ ଗୋଟିଏ ଗୋଟିଏ ଶବ୍ଦ। କିନ୍ତୁ ଠଣପ, ଶାଡ଼ିଓ, କଦଭମ ଭଳି ଅକ୍ଷର ସମୂହ ଏକାଧିକ ଅକ୍ଷରରେ ଗଠିତ ହୋଇଛି, କିନ୍ତୁ ଏଗୁଡ଼ିକର କୌଣସି ନିର୍ଦ୍ଦିଷ୍ଟ ଅର୍ଥ ନଥିବାରୁ ଏଗୁଡ଼ିକ ଶବ୍ଦ କୁହାଯାଇ ପାରିବ ନାହିଁ। ତାପରେ ଶବ୍ଦର ସ୍ୱରୂପ। ଅକ୍ଷର ସଂଖ୍ୟା ଆଧାରରେ ଶବ୍ଦ 1, 2, 3, 4 ବା 5 ଅକ୍ଷର ବିଶିଷ୍ଟ ହୋଇପାରେ। ପୂର୍ବରୁ ଅକ୍ଷର ଆଲୋଚନା ବେଳେ ଏ ସମ୍ବନ୍ଧରେ ସୂଚନା ଦିଆଯାଇଛି। ଏଥିରୁ ଅଧିକ ସଂଖ୍ୟକ ଅକ୍ଷର ଥିବା ଶବ୍ଦ ଓଡ଼ିଆ ଭାଷାରେ କ୍ୱଚିତ୍ ମିଳେ। ତାପରେ ବ୍ୟବହାର, ଉଚ୍ଚାରଣ, ଅର୍ଥ ଆଧାରରେ ଶବ୍ଦଗୁଡ଼ିକୁ ପ୍ରତିଶବ୍ଦ, ସମୁଚ୍ଚାରିତ ଶବ୍ଦ, ବିପରୀତ ଶବ୍ଦ, ସମାର୍ଥବୋଧକ ଶବ୍ଦ ଆଦି ବିଭିନ୍ନ ଭାଗରେ ବିଭକ୍ତ କରାଯାଏ। ଏ ସମ୍ବନ୍ଧରେ ଅଧିକ ଅଧ୍ୟୟନ ଉପର ଶ୍ରେଣୀରେ କରାଯିବ। ତାପରେ ଶବ୍ଦର ଭେଦ ଆମେ ପଢ଼ିବା। ଦେଖ, ଯେଉଁ ଭାଷାର ଶବ୍ଦ ଭଣ୍ଡାର ଯେତେ ସମୃଦ୍ଧ, ସେହି ଭାଷା ସେତେ ବଳିଷ୍ଠ। ତେଣୁ ଶବ୍ଦ ଭଣ୍ଡାର ଆମ ଭାଷା ରାଇଜର ଅମୂଲ୍ୟ ସମ୍ପଦ। ଶବ୍ଦର ଦୁଇଟି ରୂପ ଥାଏ, ଗୋଟିଏ ଆଙ୍ଗିକ, ଅନ୍ୟଟି ହେଉଛି ଆତ୍ମିକ। ଆଙ୍ଗିକ ରୂପ, ଶବ୍ଦଟିକୁ ଆମେ ଆଖିରେ ଯେଉଁ ରୂପରେ ଦେଖୁ, ତାର ଆଙ୍ଗିକ ବା ବାହ୍ୟ ରୂପ। ଯେପରି ସାମାଜିକକୁ ଆମେ ସାମାଜିକ ପଢ଼ୁ। ଆତ୍ମିକ ରୂପ, ପ୍ରତ୍ୟେକ ଶବ୍ଦ ସୃଷ୍ଟି ପଛରେ କିଛି କାରଣ ବା ଅର୍ଥ ରହିଛି। ଶବ୍ଦର ବ୍ୟୁତ୍ପତ୍ତି ଓ ଅର୍ଥ ଏହାର ଆତ୍ମିକ ରୂପ। ତେଣୁ ଶବ୍ଦର ବ୍ୟୁତ୍ପତ୍ତି ଓ ଅର୍ଥକୁ ଏହାର ଆତ୍ମିକ ରୂପ ଏବଂ ଯାହା ଆମେ ଆଖିରେ ଦେଖୁ, ତାହା ହେଲା ଆଙ୍ଗିକ ବା ବାହ୍ୟ ରୂପ। ତାହେଲେ ଓଡ଼ିଆର ଶବ୍ଦ ଭଣ୍ଡାର। ଆମ ଭାଷାରେ ମୁଖ୍ୟତଃ ଉତ୍ପତ୍ତି ଦୃଷ୍ଟିରୁ ଚାରି ପ୍ରକାର ଶବ୍ଦ ବ୍ୟବହାର କରାଯାଏ। ମନେ ରଖ, ଉତ୍ପତ୍ତି ଦୃଷ୍ଟିରୁ ଚାରି ପ୍ରକାରର। ଉତ୍ପତ୍ତି, ଉତ୍ପତ୍ତି ବୋଲେ କ'ଣ? ସୃଷ୍ଟି, ଜାତ। କେଉଁଠାରୁ ଶବ୍ଦ ଗୁଡ଼ିକ ସୃଷ୍ଟି ହେଇଛି, ତାହା ହେଲା ତତ୍ସମ, ତଦ୍ଭବ, ଦେଶଜ ଓ ଆଗତ। ଆମେ ଆଗରୁ ପଢ଼ିଥିଲେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। କିନ୍ତୁ ଏ ଯେଉଁ ପରିମାର୍ଜିତ ମାନେ ବ୍ୟାକରଣ ଆସିଛି ଅଷ୍ଟମର, ତେଣୁ ସେ ବୈଦେଶିକ ଜାଗାରେ ତାକୁ ଆଗତ ବୋଲି ଲେଖାଯାଇଛି। କ'ଣ ଅଛି, ଆମେ ଆଗକୁ ପଢ଼ିବା। ତତ୍ସମ ବା ତତ୍ସମ ଶବ୍ଦର ଅର୍ଥ ହେଉଛି ତାହା ପରି, ଅର୍ଥାତ୍ ସଂସ୍କୃତ ଭାଷାର ଶବ୍ଦ ପରି। ବିକଳ କହିଲେ ପରିବର୍ତ୍ତନ, ଅବିକଳ କହିଲେ ଅପରିବର୍ତ୍ତନୀୟ। ତେଣୁ ଅପରିବର୍ତ୍ତନୀୟ ଭାବରେ ବା କୌଣସି ପରିବର୍ତ୍ତନ ନ କରି ଯେଉଁ ସଂସ୍କୃତ ଭାଷାର ଶବ୍ଦକୁ ଆମେ ଓଡ଼ିଆରେ ବ୍ୟବହାର କରୁ, ସେଗୁଡ଼ିକ ତତ୍ସମ ଶବ୍ଦ କୁହାଯାଏ। ତାର ଉଦାହରଣ ହେଉଛି ନଦୀ, ଅରଣ୍ୟ, ହସ୍ତି, ରବି, ଶଶୀ, ତାରା, ଆନନ୍ଦ, କ୍ଷୁଦ୍ର, ସୂର୍ଯ୍ୟ, ଈଶ୍ୱର, ଗାଭୀ, ବଧୂ, କୂପ, କରୁଣା, ଫଳ, ପିତା, ସତ୍ୟ, ସୁନ୍ଦର, ରାଷ୍ଟ୍ର। ଏଗୁଡ଼ିକ ସବୁ ସଂସ୍କୃତରେ ଯାହା, ଓଡ଼ିଆରେ ବି ସେଇଆ। ତେଣୁ ଏଗୁଡ଼ିକ ତତ୍ସମ, ମାନେ ସଂସ୍କୃତ ଶବ୍ଦ ସହିତ ସମାନ। ତାପରେ ଆମେ ଦେଖିବା ତଦ୍ଭବ। ଲୋକମାନେ କଥା କହିବା ବେଳେ କଷ୍ଟ ଶବ୍ଦର ଉଚ୍ଚାରଣ ସହଜ ଭାବେ କରିଥାନ୍ତି, ଯେମିତି ଚନ୍ଦ୍ରକୁ ଚାନ୍ଦ। ସଂସ୍କୃତ ଭାଷାର ଯେଉଁ ଶବ୍ଦ ଗୁଡ଼ିକର ଉଚ୍ଚାରଣ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ, ସେଗୁଡ଼ିକୁ ତଦ୍ଭବ ଶବ୍ଦ କୁହାଯାଏ। ତଦ୍ଭବ ଶବ୍ଦର ଅର୍ଥ ହେଉଛି ତହିଁରୁ ଜାତ ବା ସଂସ୍କୃତରୁ ଜାତ। ତଳ ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା। ଦେଖ, ମୂଳ ସଂସ୍କୃତ ଶବ୍ଦ ଆଉ ତଦ୍ଭବ ଶବ୍ଦ। ଏଟା ହେଲା ମୂଳ ସଂସ୍କୃତ, ଏଟା ହେଲା ତଦ୍ଭବ। ନଦୀର ନଈ, ଗ୍ରାହକ ଗରାଖ, ଗୋଷ୍ଠ ଗୋଠ, ଘୃତ ଘିଅ। ପରୀକ୍ଷାରେ ଏମିତି ପ୍ରଶ୍ନ ଆସିବ, ନଦୀର ତଦ୍ଭବ ଶବ୍ଦ କ'ଣ ହେବ ଲେଖ। ତମେ ଲେଖିବ ନଈ। କିମ୍ବା ନଈର ତତ୍ସମ ଶବ୍ଦ ଲେଖ, ତମେ ଲେଖିବ ନଦୀ। କିମ୍ବା ନଈଟି କେଉଁ ଶବ୍ଦ, ତତ୍ସମ, ତଦ୍ଭବ, ଦେଶଜ ନା ଆଗତ? ତମେ ଲେଖିବ ତଦ୍ଭବ। ସେହିପରି ପୁଷ୍କରିଣୀ ପୋଖରୀ, ନଗର ନଅର, ଭଗିନୀ ଭଉଣୀ, ପୁତ୍ର ପୁଅ, ମାତା ମା, ଶୃଗାଳ ଶିଆଳ, ମୃତ୍ତିକା ମାଟି, ନକୁଳ ନେଉଳ, ନୃତ୍ୟ ନାଟ, ସର୍ପ ସାପ, ଗୃହିଣୀ ଘରଣୀ, ଓଷ୍ଠ ଓଠ, ଗୋସ୍ୱାମୀ ଗୋସାଇଁ, ଷଷ୍ଠୀ ଷଠି, ସପ୍ତ ସାତ, ଶ୍ମଶାନ ମଶାଣି, ମସ୍ତକ ମଥା ଇତ୍ୟାଦି। ତେଣୁ ଏଇଟା ହେଉଛି ତତ୍ସମ ଆଉ ତଦ୍ଭବ ଶବ୍ଦ। ଦେଶଜ ଶବ୍ଦ। ଆମ ଭାଷାରେ ବ୍ୟବହୃତ କେତେକ ଶବ୍ଦ ସଂସ୍କୃତ ବା ପ୍ରାକୃତ ଭାଷାରୁ ଆସିନାହିଁ ବା ଯାହାର ମୂଳ ରୂପ ସଂସ୍କୃତ ନୁହେଁ। ଆମ ଦେଶରେ ବସବାସ କରୁଥିବା ପ୍ରାଚୀନ ଆଦିବାସୀ ଭାଷାରୁ ଆସି ଆମ ଭାଷାରେ ପ୍ରଚଳିତ ହୋଇଛି। ପୁଣି ଅନେକ ଶବ୍ଦ ଓଡ଼ିଶାରେ ବାସ କରୁଥିବା ଜନସାଧାରଣଙ୍କ ତୁଣ୍ଡରୁ ସୃଷ୍ଟି ହୋଇଛି। ଏ ପ୍ରକାର ଶବ୍ଦ ଗୁଡ଼ିକ ନିଜ ଦେଶର ମୂଳ ସୃଷ୍ଟି ହୋଇଥିବାରୁ ଏଗୁଡ଼ିକୁ ଦେଶରୁ ଜାତ ବା ଦେଶଜ ଶବ୍ଦ ବୋଲି କୁହାଯାଏ। ଏହିପରି ଶବ୍ଦ ଗୁଡ଼ିକ ହେଲା ଅଲରା, ଅଖାଡ଼ୁଆ, କତରା, କାକରା, କୁଟା, କୋରଡ଼ା, ଏଣ୍ଡୁରି, ଠାପୁଆ, ହିଡ଼, ଟାପରା, ତୋରାଣୀ, ଓରା, ଝାଟୁଆ, ଖପରା, ଧେଣ୍ଡୁରା, କୁଟୁତୁଣି, ଗାଲୁ, ଛାପ, ତଉଲ, ତେଣ୍ଡା ଇତ୍ୟାଦି। ତାପରେ ଆମେ ଆଗତ ଶବ୍ଦ ଦେଖିବା। ପୃଥିବୀର କୌଣସି ଭାଷା ଅବିମିଶ୍ର ନୁହେଁ। ଏ କଥା ଆମେ ପୂର୍ବରୁ ଆଲୋଚନା କରିଛେ। ଆମ ଭାଷା ଓଡ଼ିଆ ଭାଷା ମଧ୍ୟ ଅନ୍ୟ ଭାଷାରୁ ଶବ୍ଦ ଆହରଣ କରି ନିଜ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି। ଏଗୁଡ଼ିକ ଆଗତ ଶବ୍ଦ କୁହାଯାଏ। ବିଭିନ୍ନ ଭାଷାଭାଷୀ ଲୋକ ବିଭିନ୍ନ କାରଣରୁ ପରସ୍ପର ସଂସ୍ପର୍ଶରେ ଆସିଲେ ଏପରି ଆଦାନ ପ୍ରଦାନ ହୋଇଥାଏ। ଆମେ ଦେଖିବା ସେ ଆଗତ ଶବ୍ଦ ଗୁଡ଼ିକ ମଧ୍ୟରେ କିଏ କିଏ ଅଛି ଯେ ଆଦିବାସୀ ଶବ୍ଦ ଓରା, ଚାଳ, କୋଡ଼ି, ଭଅଁର, ଡାଳ, ଓଳି, ହଡ଼ା, ଏଗୁଡ଼ିକ ଆଦିବାସୀ ଶବ୍ଦରୁ ଆସିଛି। ତେଣୁ ଏଗୁଡ଼ିକ ଆଗତ ଶବ୍ଦ। ଦ୍ରାବିଡ଼ ଶବ୍ଦରୁ ଆସିଛି ଆରିସା, ତୋଟା, ଗିଲା, ପିଲା, ବିଲ, ସାନ, ଆଟିକା, କୁଡ଼ୁଆ। ଆରବୀମାନଙ୍କ ଶବ୍ଦରୁ ଆସିଛି ଅକଲ, ଅକସ, ଅଦାଲତ, ଇଲମ, ଇସାରା, ଅକ୍ତିଆର, କବର, କାଇଦା, କାଜି, କୋରଖ, ଜିଲ୍ଲା ଇତ୍ୟାଦି। ପାର୍ସୀ ଶବ୍ଦରୁ ଆସିଛି ଅବକାରୀ, ଅମିନ, ଅନ୍ଦାଜ, ଅବଶୋଷ, ଆମଦାନୀ, କୁର୍ତ୍ତା, କିନାରା, କିସ୍ତି, ଖପା, ଖାନସାମା, ଖାତିର, ଗଞ୍ଜି, ଗରିବ, ଗିରଫ, ଗୁମାନ, ତକିଆ, ତଲାସ, ଜହର ଇତ୍ୟାଦି। ପରୀକ୍ଷାରେ ଏମିତି ଶବ୍ଦ ଆସିବ, ମନେକର ଅମିନ ପଡ଼ିଛି, ଏଇଟା କେଉଁ ଶବ୍ଦରୁ ଆସିଛି? ପାର୍ସୀ, ଆରବୀ, ଦ୍ରାବିଡ଼, ଆଦିବାସୀ। ତୁମେ ଲେଖିବ ପାର୍ସୀ। କିମ୍ବା ଅକଲ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଆଦିବାସୀ, ଦ୍ରାବିଡ଼, ଆରବୀ ନା ପାର୍ସୀ? ତୁମେ ଲେଖିବ ଆରବୀ। ସେହିପରି ତୁର୍କୀ ଶବ୍ଦରୁ ଆସିଛି କାବୁ, କୁଲି, ଗାଲିଚା, ଚାକୁ, ତୋପ, ବାରୁଦ, ବନ୍ଧୁକ, ବାହାଦୁର, ଲାସ। ପର୍ତ୍ତୁଗୀଜ ଶବ୍ଦରୁ ଆସିଛି ଆତ, ଆଲମାରି, କାଗଜ, କାମିଜ, ଗିର୍ଜା, ପାଦ୍ରୀ, ଫିତା, ବାଲ୍ତି, ନିଲାମ, ମିସ୍ତ୍ରୀ, ସାଗୁ। ଇଂରାଜୀ ଶବ୍ଦ ତୁମେ ବହୁତ ନିଜ ଶବ୍ଦ ଆମେ ବ୍ୟବହାର କରୁଛେ। ଅପରେସନ୍, ଅର୍ଦଳି, omelette, cup, college, coupon, chair, table, pen, pencil, office, rubber, cycle, shirt, pant, belt, bench, ଡାକ୍ତର, ମେଡ଼ିସିନ୍, ଏଇଟା ସବୁଯାକ ହେଉଛି କ'ଣ ନା ଇଂରାଜୀ ଶବ୍ଦ। ତେଣୁ ଏ ଯେତେ ସବୁ ଆଲୋଚନା କଲେ, ଏସବୁକୁ ବର୍ତ୍ତମାନ ଆଗତ ଶବ୍ଦ ବୋଲି କୁହାଯାଉଛି। ତେଣୁ ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଗଲା: ତତ୍ସମ, ତଦ୍ଭବ, ଦେଶଜ ଏବଂ ଆଗତ। ତତ୍ସମ, ତଦ୍ଭବ, ଦେଶଜ ଏବଂ ଆଗତ।